ভুবনেশ্বরের মন্ত্রী সমীর দাসক সরকারি বাসভবন ঘেরাও করেছে রাজ্য ছাত্র কংগ্রেস। আজ ছাত্র কংগ্রেস পক্ষ শিক্ষামন্ত্রী সমীর রঞ্জন দাসঙ্কর সরকারি বাসভবন ঘেরাও করেছে। ইয়াসিরঙ্ক নেতৃত্বে ছাত্র কংগ্রেস বেসরকারি স্কুলরে বর্ধিত স্কুল ফি কু ওড়িশা সরকার করোনা সময়ের স্কুল ফি সম্পূর্ণ ছাড় করতু বা নিজে সরকার বহন করা দাবিতে ছাত্র কংগ্রেস পক্ষ বিক্ষোভ প্রদর্শন করা যাইছি। মন্ত্রীঙ্ক বাসভবন ঘেরাও বেলে পুলিশ ছাত্র কংগ্রেসর কর্মীমানঙ্কু গিরফ করে নেই। ସମୟରେ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ବେସରକାରୀ ବିଧାୟକ ଦେଇଥିଲେ ଫିସ୍ ଚାଳିବା କରିବାକୁ, କିନ୍ତୁ ଆଜି ଦେଖାଯାଉଛି ଏହା ଗୋଟେ ପ୍ରଶ୍ନ ଥିଲା। ଗୋଟେ ସରକାର ଡ୍ରାମାବାଜ କରୁଥିଲେ, ଲୋକମାନଙ୍କର ତଣ୍ଟିଛି ପଇସା ଆଦାୟ କରୁଛି ପ୍ରାଇଭେଟ ସ୍କୁଲ ମାଲିକମାନେ, କିନ୍ତୁ ସରକାର ଚୁପ୍ ବସୁଛନ୍ତି, କହୁଛନ୍ତି ଲିଗାଲ ଆକ୍ସନ ନେବେ ବୋଲି। ଆପଣ ଯଦି ପ୍ରାଇଭେଟ ସ୍କୁଲ ଦେଖିବେ, ଅଧିକାଂଶ ମାଲିକ ହେଉଛନ୍ତି ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକମାନେ। କିନ୍ତୁ କ'ଣ ଡ୍ରାମ କରୁଛି ସାଧାରଣତଃ ଉପରେ, ଅଭିଭାବକମାନଙ୍କ ଉପରେ କହୁଛେ ଫିସ୍ ଛାଡ଼ କରିବା ବୋଲି। ଆଜି କୌଣସି ଗୋଟେ ପ୍ରାଇଭେଟ ସ୍କୁଲ ମାନେ ତାଙ୍କ ନିୟମକୁ ତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, ସରକାର ତାଙ୍କୁ କଡ଼ାକଡ଼ି ତାଙ୍କ ଉପରେ ଆକ୍ସନ ନେଉନାହାନ୍ତି। ତମେ ସବୁ ଛତରେ କରେ ଚାହୁଁଛି, ଯେଉଁମାନେ ମାନୁନାହାନ୍ତି ତାଙ୍କ ଏନ୍ଓସି କ୍ୟାନସଲ କର, ଏଠି ଅଡିଟ୍ ମାଗ, ତମେ କେତେ ଖର୍ଚ୍ଚ କରୁଛ, କେତେ ଆଦାୟ କରୁଛ ପିଲାଙ୍କଠୁ, କିଛି କରୁନାହାନ୍ତି, ଡ୍ରାମା କରୁଛୁ। ଆଜି ଏଠି ଆମେ ଘେରାଉ କରୁଛୁ, ସରକାରଙ୍କୁ ଦାବି କରିବୁ ଯଥାଶୀଘ୍ର ଯେଉଁ 36% ଫିସ୍ ଛାଡ଼ କରି ଦାବି କରୁଥିଲେ ଛାତ୍ର କଂଗ୍ରେସ, ସେ ଫିସ୍ ଛାଡ଼ କରନ୍ତୁ। ଏବଂ ଏବେ କରୋନା ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି, ଅଭିଭାବକମାନଙ୍କୁ ସାଧାରଣ ଜନତାଙ୍କର ଆର୍ଥିକ ସ୍ଥିତି ଠିକ୍ ହେବା ଲାଗୁନାହିଁ, ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ୍ ସ୍କୁଲମାନେ ତାଙ୍କ ଫିସ୍ ଛାଡ଼ କରାଯାଉ ଏବଂ ଯାହା ଖର୍ଚ୍ଚ ହେବ ସେ ସରକାର ବହନ କରନ୍ତୁ, ଯଦି ହସ୍ତକ୍ଷେପ ନ କରନ୍ତୁ ନିଶ୍ଚିତ ଜୋରଦାର ବିରୋଧ ହେବ। ଆଜି ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରେ ଯେତିକି ସ୍କୁଲ ଅଛି ସବୁ ସ୍କୁଲ ଆଗରେ ବସିକି ଅଡିଟ୍ ମାଗିବେ, ଚଡିଟ୍ ମାଗିବୁ, ହିସାବ ଦିଅ। ଭୁବନେଶ୍ୱରରୁ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।